ସମସ୍ତଙ୍କୁ ସ୍ୱାଗତ ମୋର ଆଉ ଗୋଟିଏ ଛୋଟିଆ ବ୍ଲଗ୍‌ରେ। ଆଜି ପୁଣି ମୁଁ କାହିଁକି ଭିଡ଼ିଓ ବନଉଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି? କାହିଁକି ନା ଆଜି ହେଉଛି ଆମ ପୁରୁଷୋତ୍ତମ କୋଚିଂ ସେଣ୍ଟରର 26ତମ ସରସ୍ୱତୀ ପୂଜା। କୋଚିଂରେ ପଢ଼ୁଥିବା ପିଲାମାନେ ଆଉ କୋଚିଂର କିଛି ଏକ୍ସ ଷ୍ଟୁଡେଣ୍ଟ ମାନେ ଆସି ପହଞ୍ଚି ସାରିଲେଣି। ଯେହେତୁ ଆମ ଘରେ ପୂଜା ହେଉଛି ମୋତେ ଆଉ କୁଆଡ଼େ ଯିବାକୁ ପଡ଼ୁନି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କୋଚିଂରେ ଆମର କେମିତି ପୂଜା ହେଉଛି। ଆଉ ଗୋଟିଏ କଥା ସମସ୍ତଙ୍କୁ ଜଣେଇ ଦେବା ପାଇଁ ଚାହିଁବି, ବାପୁନ ନନା ଆଉ ଦିଲ୍ଲୀପ ଭାଇ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ନାଁରେ ଆରମ୍ଭ କରିଥିବା ଏହି କୋଚିଂ ସେଣ୍ଟର ଏବେ 21 ବର୍ଷରେ ଆସି ପହଞ୍ଚିଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ଏମିତି 100 ବର୍ଷ ପର୍ଯ୍ୟନ୍ତ କୋଚିଂ ସେଣ୍ଟର ଚାଲୁଥାଉ ଆଉ ଆମେମାନେ ଆସୁଥିବା। କୋଚିଂ ସେଣ୍ଟରରେ ପଢ଼ୁଥିବା ଭାଇ ଭଉଣୀମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣମାନଙ୍କ ପାଖରେ ଏହି ଭିଡ଼ିଓଟି ମୋର ପହଞ୍ଚୁଥାଏ ତାହେଲେ ମୋ ପାଇଁ ନହେଲା ନାହିଁ, କୋଚିଂ ସେଣ୍ଟର ପାଇଁ ଗୋଟିଏ ଲାଇକ୍ କରିବେ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରବି ମଲ୍ଟିପ୍ଲେୟାର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଠାକୁରଙ୍କ ପାଖରେ ଏତିକି ଅନୁରୋଧ କରିବି, ଠାକୁର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।